ତାମାନେ ଆପଣମାନେ ଚାହିଁଲେ ଆଜିକା ଡେଟ୍ରେ ଦୁଇଟା ପ୍ଲାଟଫର୍ମରୁ ବହୁତ ସାରା ପଇସା କମେଇ ପାରିବେ। ଗୋଟେ ହେଲା ୟୁଟ୍ୟୁବ୍, ଯେଉଁଟା ଆପଣମାନେ ଏବେ ଦେଖୁଛନ୍ତି, ଆଉ ଗୋଟେ ହେଲା ଫେସବୁକ୍। ଫେସବୁକ୍ରେ ମଧ୍ୟ ଆପଣମାନେ ଆଚ୍ଛା ଖାସା ପଇସା କମେଇ ପାରିବେ। ଆପଣମାନେ ଭିଡ଼ିଓ ଅପଲୋଡ଼ କରିକି ପଇସା କମେଇ ପାରିବେ, ଆପଣମାନେ ରିଲ୍ସ ଅପଲୋଡ଼ କରି ପଇସା କମେଇ ପାରିବେ, ଆପଣମାନେ ଏମିତିକି ଯେ ଆପଣମାନେ ଫଟୋ ଅପଲୋଡ଼ କରି ମଧ୍ୟ ଆପଣମାନେ ପଇସା କମେଇ ପାରିବେ। ସେଥିପାଇଁ ଆପଣମାନଙ୍କୁ 1K ଫଲୋଅର୍ସ କିମ୍ବା 4000 ୱାଚ୍ ଟାଇମ୍ ସେମିତି କିଛି କ୍ରାଇଟେରିଆ ଦରକାର ନାହିଁ। ଆପଣମାନେ 0 ଫଲୋଅର୍ସ ମଧ୍ୟ ପଇସା କମେଇ ପାରିବେ। ବାସ୍ ଆପଣମାନଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ହେବା ଦରକାର। ଯଦି ଆପଣମାନଙ୍କର ଥରେ କଣ୍ଟେଣ୍ଟ ମନିଟାଇଜେସନ୍ ହେଇଗଲା, ତାହେଲେ ଆପଣମାନେ ପ୍ରତି ମାସରେ ଫେସବୁକ୍ରୁ ପଇସା କମେଇ ପାରିବେ। ତ ଫେସବୁକ୍ରୁ ପଇସା କମେଇ ହେଲେ ଆପଣମାନଙ୍କୁ ଫେସବୁକ୍ ପେଜ୍ ଦରକାର। ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଗୋଟେ ପ୍ରଫେସନାଲ ଫେସବୁକ୍ ପେଜ୍ ବନେଇବେ। ତ ଫେସବୁକ୍ ପେଜ୍ ବନେଇବା ପାଇଁ ଆପଣମାନଙ୍କୁ କ'ଣ ସବୁ ଏନାବଲ୍ କରିବାକୁ ପଡ଼ିବ, ଆପଣଙ୍କୁ କ'ଣ ସବୁ ଅନ୍ କରିବାକୁ ପଡ଼ିବ, କ'ଣ ସବୁ ଅଫ୍ କରିବାକୁ ପଡ଼ିବ, ତାର ପ୍ରପରଲି ସେଟଅପ୍ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ୟୁଜଫୁଲ୍, ବହୁତ ଇନଫର୍ମେଟିଭ୍। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ, ଯାହାକି ଆପଣମାନେ ଗୋଟେ ପ୍ରଫେସନାଲ ଫେସବୁକ୍ ପେଜ୍ ବନେଇ ପାରିବେ। ତ ଫେସବୁକ୍ ପେଜ୍ ବନେଇଲେ ଆପଣମାନଙ୍କୁ ଫେସବୁକ୍ ଆକାଉଣ୍ଟ ଥିବା ଦରକାର। ଯଦି ଆପଣମାନଙ୍କ ପାଖରେ ଫେସବୁକ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ କେମିତି ଫେସବୁକ୍ ଆକାଉଣ୍ଟ ବନେଇବେ? ଆପଣଙ୍କୁ ୟୁଟ୍ୟୁବରୁ ବହୁତ ସାରା ଭିଡ଼ିଓ ମିଳିଯିବ। ଆପଣମାନେ ୟୁଟ୍ୟୁବ ଭିଡ଼ିଓ ଦେଖିକିରି ଫେସବୁକ୍ ଆକାଉଣ୍ଟ ବନେଇ ପାରିବେ। ତ ଦେନ୍ ଆପଣମାନେ କ'ଣ କରିବେ ନା ଆକାଉଣ୍ଟ ଓପନ୍ କରିବେ, ଫେସବୁକ୍ ଆକାଉଣ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇ ଯେଉଁ ପ୍ରୋଫାଇଲ୍ ଦେଖୁଛନ୍ତି, ଏଇଟା ହେଲା ଫେସବୁକ୍ ଆକାଉଣ୍ଟ, ପେଜ୍ ନୁହଁ। ଆପଣମାନଙ୍କୁ ପେଜ୍ ବନେଇବାକୁ ପଡ଼ିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ଲେଫ୍ଟ ସାଇଡ୍ ଟପ୍ ଥିବା 3 ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ପେଜେସ୍। ଆପଣମାନେ ସେଇ ପେଜ୍ ଅପସନ୍କୁ କ୍ଲିକ୍ କରିବେ। ଅଦରୱାଇଜ୍ ଆପଣମାନଙ୍କୁ ଆଉ ଗୋଟେ ମେଥଡ଼ ମଧ୍ୟ ମିଳିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ଏରୋ ମାର୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ କ୍ରିଏଟ୍ ଏ ଫେସବୁକ୍ ପେଜ୍। ଆପଣମାନେ ଚାହିଁଲେ 3 ଲାଇନ୍ ଉପରେ କ୍ଲିକ୍ କରିକିରି ପେଜ୍ ବନେଇ ପାରିବେ, ଅଦରୱାଇଜ୍ ଆପଣମାନେ ଏଠି ଡାଇରେକ୍ଟ ଏରୋ ମାର୍କ ଉପରେ କ୍ଲିକ୍ କରିକିରି ଫେସବୁକ୍ ପେଜ୍ ବନେଇ ପାରିବେ। ଦେନ୍ ଆପଣମାନେ କ'ଣ କରିବେ ନା କ୍ରିଏଟ୍ ଏ ଫେସବୁକ୍ ପେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ପେଜ୍ର ନାଁ ଦେବେ। ଆପଣମାନେ ଯେଉଁ ନେମ୍ରେ ଫେସବୁକ୍ ପେଜ୍ ବନେଇବାକୁ ଚାହୁଁଛନ୍ତି ତାର ନେମ୍ ଦେବେ। ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ପ୍ରେମ କୁମାର ଦେଇଦେଲି, ଆପଣମାନେ ଯାହା ବି ନେମ୍ ଦେଇପାରିବେ। ତ ନେମ୍ ଦେଇସାରିଲା ପରେ ଆପଣମାନେ କ'ଣ କରିବେ ନା ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ୍ୟାଟେଗୋରୀ ଦେବେ। ଆପଣମାନେ କେଉଁ କ୍ୟାଟେଗୋରୀର ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି। ଆପଣମାନେ ବ୍ଲଗ୍ ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଆପଣମାନେ ପର୍ସନାଲ ବ୍ଲଗ୍ ଏଠି ଆପଣ ଦେଇପାରିବେ। ଯଦି ଆପଣମାନେ କମେଡ଼ି ଭିଡ଼ିଓ ଉପରେ ବନେଇବାକୁ ଚାହୁଁଛନ୍ତି, ଆପଣମାନେ କମେଡ଼ି ଏଠି ଦେଇପାରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ଟେକ୍ ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛି, ତ ମୁଁ ଏଠି ଟେକ୍ କ୍ୟାଟେଗୋରୀ ଦେବେ। ସିମ୍ପଲ୍ ଆପଣ ଏଠି ଟେକ୍ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ଗୋଟେ ଟେକ୍ ଅପସନ୍ ଆସିବ। ତ ଟେକ୍ ଆପଣ ଲେଖିଦେବେ। ଦେନ୍ ଆପଣମାନେ ଏଠି ସାଇନ୍ସ ଆଣ୍ଡ ଟେକ୍, ଦେନ୍ ଆପଣମାନେ ଡିଜିଟାଲ କ୍ରିଏଟର, ତ ଏମିତି 3ଟି ଟ୍ୟାଗ୍ ଆପଣମାନେ ଦେଇଦେବେ। ତ ଟ୍ୟାଗ୍ ଦେଇସାରିଲା ପରେ ଆପଣମାନେ କ'ଣ ନା ତଳେ କ୍ରିଏଟ୍ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ବାୟୋଡାଟା ଦେବେ। ବାୟୋରେ ଆପଣମାନେ ଲେଖିବେ ଯାହା ବି ଆପଣ ଲେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଆଇ ଏମ୍ ଏ ୟୁଟ୍ୟୁବର ଆଣ୍ଡ ଡେଲି ପୋଷ୍ଟ ଟେକ୍ ଭିଡ଼ିଓ, ପ୍ଲିଜ୍ ଫଲୋ ମି। ଆପଣମାନେ ଯାହା ବି ବାୟୋ ଲେଖିପାରିବେ। ଫର୍ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ଲେଖିଦେଲି। ଦେନ୍ ଆପଣଙ୍କର ଯଦି କିଛି ୱେବସାଇଟ୍ ଅଛି ତ ଆପଣ ଏଠି ୱେବସାଇଟ୍ ଦେଇପାରିବେ। ଦେନ୍ ଇମେଲ୍, ଯଦି ଆପଣଙ୍କର କୌଣସି ଇମେଲ୍ ଅଛି ଆପଣମାନେ ଇମେଲ୍ ଦେବେ। ଦେନ୍ ଆପଣମାନେ ନିଜର ଫୋନ୍ ନମ୍ବର ଦେବେ। ନମ୍ବର ଦେଇସାରିଲା ପରେ ଆପଣମାନେ ନିଜର ଏଠି ଆଡ୍ରେସ୍ ଦେବେ। ନିଜ ଲୋକେସନ୍ରେ ନିଜର ଆଡ୍ରେସ୍ ଦେବେ। ତ ସବୁକିଛି ଦେଇସାରିଲା ପରେ ତଳେ ଥିବା ନେକ୍ସଟ ବଟନ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଆସିବ କଷ୍ଟମାଇଜ୍ ୟୋର୍ ପେଜ୍। ମାନେ ଆପଣମାନେ ଏଠି ନିଜର ପ୍ରୋଫାଇଲ୍ ଫଟୋ ଏବଂ ବ୍ୟାନର ଫଟୋ ଦେବେ। ତ ପ୍ରୋଫାଇଲ୍ ଫଟୋ ଦେବା ପାଇଁ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ପ୍ରୋଫାଇଲ୍ ଫଟୋ ଉପରେ ଥିବା କ୍ୟାମେରା ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଗ୍ୟାଲେରୀ ଓପନ୍ ହେବ। ଗ୍ୟାଲେରୀ ଓପନ୍ ହେଇସାରିଲା ପରେ ଆପଣମାନେ ନିଜର ଫଟୋ ସେଟ୍ କରିକିରି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆପଣମାନଙ୍କର ପ୍ରୋଫାଇଲ୍ ଫଟୋଟି ଆଡ଼୍ ହେଇଯିବ। ନେକ୍ସଟ ହେଲା ବ୍ୟାନର ଫଟୋ। ସେମ୍ ଟୁ ସେମ୍ ବ୍ୟାନର ଫଟୋ ଉପରେ ଥିବା କ୍ୟାମେରା ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଗ୍ୟାଲେରୀରୁ ଯେକୌଣସି ଗୋଟେ ଇମେଜ୍ ଦେଇକିରି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ତଳେ ଥିବା ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଦୁଇଟା ଅପସନ୍ ଆସିବ। ଯଦି ଆପଣମାନେ କୌଣସି ପ୍ରଡ଼କ୍ଟର ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଅନ୍ କରିଦେବେ। ନେକ୍ସଟ ହେଲା ନୋଟିଫିକେସନ୍ ୟୋର୍ ପେଜ୍। ତ ସବୁବେଳେ ଆପଣ ଏଠି ଅନ୍ ରଖିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଆସିବ। ଦେନ୍ ଆପଣମାନେ କ'ଣ କରିବେ ନା ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଇନଭାଇଟ୍ ୟୋର୍ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ନିଜର ଫ୍ରେଣ୍ଡସ୍ମାନଙ୍କୁ ଇନଭାଇଟ୍ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ଫଲୋଅର୍ସ ରିଚ୍ ହେବ।
ତ ଇନଭାଇଟ୍ ପଠେଇ ସାରିଲା ପରେ ଆପଣ କ'ଣ କରିବେ ନା ତ ନେକ୍ସଟ ବଟନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣମାନଙ୍କର ପେଜ୍ ବନିକି ରେଡି ହେଇଛି। ନେକ୍ସଟ ଆପଣମାନେ କ'ଣ କରିବେ ନା ନିଜ ପ୍ରୋଫାଇଲ୍ ବଟନକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ କ୍ଲିକ୍ କରିଥିବେ ପ୍ରଫେସନାଲ ଡାସବୋର୍ଡ। ଯଦି ଆପଣଙ୍କର ପ୍ରଫେସନାଲ ଡାସବୋର୍ଡ ଲେଖା ହେଇଛି ତାହେଲେ ଆପଣ ଜାଣିବେ ଯେ ଏଇଟା ଫେସବୁକ୍ ପେଜ୍ ଏକା ନୁହଁ, କାହିଁକିନା ପେଜ୍ରେ ହିଁ ପ୍ରଫେସନାଲ ଡାସବୋର୍ଡ ଆସିଥାଏ। ତ ଆପଣମାନେ କ'ଣ କରିବେ ନା ପ୍ରଫେସନାଲ ଡାସବୋର୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ସବୁ କିଛି ଶୋ କରିବ। ଆପଣମାନେ କେତୋଟି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନଙ୍କର ଭ୍ୟୁଜ୍ କେତେ ଅଛି, ଆପଣମାନଙ୍କର ଫଲୋର୍ସ କେତେ, ଆପଣମାନେ କେତେ ଟଙ୍କା କମେଇଛନ୍ତି, ସବୁ କିଛି ଆପଣଙ୍କର ଏଠି ଡାଟା ସବୁ କିଛି ଡାଟା ଆପଣଙ୍କର ଏଠି ଶୋ କରିବ। ନେକ୍ସଟ ଆପଣମାନେ ଲାଷ୍ଟ ଥିବା ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ, ଯାହାକି ସବୁଠୁ ଇମ୍ପୋର୍ଟାଣ୍ଟ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା କଣ୍ଟେଣ୍ଟ ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଚାଲିଥିବା ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେତେବେଳେ ଫେସବୁକ୍ ପେଜ୍ଟି ମନିଟାଇଜେସନ୍ ହେବ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ତ ଫେସବୁକ୍ ପେଜ୍ରେ ଆପଣମାନେ ଫଟୋ କିମ୍ବା ରିଲ୍ସ କେମିତି ଅପଲୋଡ଼ କରିବେ ମୁଁ ସେଇଟା ବି ଆପଣମାନଙ୍କୁ ମୁଁ କହିଦେବି। ସେଥିପାଇଁ ଆପଣମାନେ କ'ଣ କରିବେ ନା ସିମ୍ପଲ୍ ହ୍ୱାଟ୍ସ ୟୁର୍ ମାଇଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଗ୍ୟାଲେରୀ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେବ। ଆପଣମାନେ ଫଟୋ କିମ୍ବା ଭିଡ଼ିଓ ଯାହା ବି ଆପଣମାନେ ଅପଲୋଡ଼ କରିବାକୁ ଚାହୁଁଛନ୍ତି ଆପଣ ଏଠି ସିଲେକ୍ଟ କରିକି ଅପଲୋଡ଼ କରିପାରିବେ।